ଲିଜିତ ପ୍ରକାର ରଶ୍ମି ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ରହିଛୁ ସମ୍ବଲପୁର ବରେଇପାଲି ଥାନା ପରିସରରେ। ଆପଣ ଦେଖୁଥିବେ ଚିତ୍ର, ଏ ବର୍ତ୍ତମାନ ସମୟରେ ଦେଖିଥିବେ ସ୍ଥିତି ଟିକେ ସୁଧାର ରହିଛି, କାହିଁକି ନା ଆମେ ଦେଖୁଥିଲୁ ପାଖାପାଖି ଘଣ୍ଟାଏ ପୂର୍ବରୁ ଏଠି ବଜରଙ୍ଗ ଦଳର କର୍ମକର୍ତ୍ତା ସ୍ଥାନୀୟ ଯୁବକମାନେ ପହଞ୍ଚିଥିଲେ, ଥାନା ଘେରାଉ କରିଥିଲେ। କାହିଁକି ନା ଯେତେବେଳେ ଗୋଟିଏ ଘରୋଇ ମିଶନାରୀ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଭୁ ଶ୍ରୀରାମ ଆଉ ମାତା ଯେଉଁ ରହିଛନ୍ତି ସୀତାଙ୍କ ନେଇକି ଗୋଟେ ପ୍ରକାର ଅପମାନିତ ବା ତାଙ୍କୁ ନେଇକି ତାଙ୍କ ଚରିତ୍ରକୁ ନେଇକି ଗୋଟେ ପ୍ରକାର ଭିନ୍ନ ଭାଷାରେ ତାଙ୍କୁ ପୂରାପୂରି ରଚିତ କରାଯାଇଥିଲା, ଯାହାକୁ ନେଇକି ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ବିଶ୍ୱ ହିନ୍ଦୀ ପରିଷଦର ମଧ୍ୟ କର୍ମକର୍ତ୍ତା ଦେଖୁଥିବେ ବରେପାଲି ଥାନାକୁ ପହଞ୍ଚନ୍ତି, ପ୍ରତିକ୍ରିୟା ରଖିବା ପୂରାପୂରି ଘଟଣା କରିଥିଲେ। ଆଜ୍ଞା ଦେଖୁଛୁ, ଗୋଟିଏ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲରେ ପ୍ରଭୁ ଶ୍ରୀରାମ ମାତା ସୀତାଙ୍କୁ ଯେଉଁ ହିସାବରେ ଗୋଟିଏ ବିକୃତ ଭାବେ ତାଙ୍କୁ ଗୋଟେ ଅପମାନ କରାଯାଇଥିଲା, କ'ଣ କହିବେ ପୁରା ଘଟଣା କ'ଣ ଥିଲା? ଗତ 20 ତାରିଖ ଦିନ ସେଣ୍ଟ ଆର୍ନୋଲ୍ଡ ସ୍କୁଲର ବାର୍ଷିକ ଉତ୍ସବ ଥିଲା, ଆଉ ବାର୍ଷିକ ଉତ୍ସବରେ ସେମାନେ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲେ, ଯେଉଁଥିରେ ଗୋଟେ ନାଟକ ମଞ୍ଚସ୍ଥ କରିଥିଲେ। ନାଟକରେ ସେମାନେ ମାତା ସୀତାଙ୍କୁ ଗୋଟେ ଦୃଶ୍ୟରେ ଡାହାଣୁ ପିଶାଚୁଣି ରାକ୍ଷାସୁଣୀ ଏଭଳିଆ ତାଙ୍କୁ କୁହାଯାଇଥିଲା, ଆଉ ତାର ସଙ୍ଗେ ସଙ୍ଗେ ଭଗବାନ ରାମ ଯେଉଁ ମୃଗ ପଛରେ ଦୌଡ଼ୁଥିଲେ, ଆଉ ତ ହାଲିଆ ହେଇକି ସେଥିରେ ଦେଖାଯାଉଛି ଯେ ଗୋଟେ ମାନେ ଡିସ୍କୋଡ୍ୟାନ୍ସ, ସେ ବିଭିନ୍ନ ଗୀତରେ ଡିସ୍କୋଡ୍ୟାନ୍ସ ସେ କରୁଛନ୍ତି। ତ ଏ ପ୍ରକାରର ଯେଉଁ ଅଶାଳୀନ ଦୃଶ୍ୟ ଆଉ ମାତା ସୀତାଙ୍କର ପ୍ରତି ଅଶାଳୀନ ମନ୍ତବ୍ୟ, ଇଏ ସମ୍ପୂର୍ଣ୍ଣ ହିନ୍ଦୁ ସମାଜର ଭାବନାକୁ କୁଠାରଘାତ କରୁଛି। ଆଉ ସେଠି ଯେଉଁ କୁନି କୁନି ଛୁଆମାନେ ପଢ଼ୁଛନ୍ତି, ସେ ମୁଖ୍ୟ ବିଷୟ ଯେ ସେଠି ଯେଉଁ କୁନି କୁନି ଛୁଆମାନେ ପଢ଼ୁଛନ୍ତି, ସେମାନଙ୍କର ମାନସିକତା, ସେମାନଙ୍କର ମନ ଭିତରେ ହିନ୍ଦୁ ସମାଜ ପ୍ରତି ବିଦ୍ୱେଷର ଭାବନା ସୃଷ୍ଟି କରାଯାଉଛି, ଯଦ୍ୱାରା କି ସେମାନେ ଆଗାମୀ ଦିନରେ ହିନ୍ଦୁ ସମାଜକୁ ବିରୋଧ କରିବେ, ହିନ୍ଦୁ ସଂସ୍କୃତିକୁ ବିରୋଧ କରିବେ। ଏହାର ଗୋଟେ ବଡ଼ ଷଡ଼ଯନ୍ତ୍ର ବର୍ତ୍ତମାନ କେବଳ ଏଠି ନୁହେଁ, ଇଏ କେବଳ ଗୋଟେ ଦୃଶ୍ୟ ଦେଖାଗଲା, ସାରା ଭାରତରେ ଏ ପ୍ରକାର କାର୍ଯ୍ୟକଳାପ ଚାଲିଛି। ମିଶନାରୀ ଆସିଲେ ଅଭିଯୋଗ କରିଛନ୍ତି, କ'ଣ ଆକ୍ସନ ନେବେ ତାଙ୍କ ଉପରେ ସ୍କୁଲ କର୍ତ୍ତୃପକ୍ଷ କହିଛି? ସେମାନେ କହିଛନ୍ତି ଆମେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲିକି। ଆପଣ ଦେଖୁଥିବେ ବର୍ତ୍ତମାନ ସମୟରେ ସ୍କୁଲର ପ୍ରିନ୍ସିପାଲ ଓ ମ୍ୟାନେଜରକୁ ଦେଖୁଥିବେ ଆପଣ ଡାକିଛନ୍ତି, ଯିଏ ସ୍କ୍ରିପ୍ଟିଂ କରିଥିଲେ ତାଙ୍କୁ ମଧ୍ୟ ଆପଣ ଦେଖୁଥିବେ। ତାଙ୍କୁ ଦେଖନ୍ତୁ ବର୍ତ୍ତମାନ ସମୟରେ ଭିତରେ ପୋଲିସ ବସେଇକି ରଖିଛି, ପୁରାପୁରି ଯାଞ୍ଚ କରିଛି। ଆଉ କିଛି ପ୍ରତିକ୍ରିୟା ରଖିବା ଆଜ୍ଞା, ଯେ ଗୋଟେ ଶିଶୁମାନଙ୍କୁ ଏଭଳି ନାଟକ ତାଙ୍କ ଦ୍ୱାରା ପରିବେଷଣ କରିବା, ଇଏ ଗୋଟେ ସମାଜକୁ କ'ଣ ବାର୍ତ୍ତା ଯେ ଛୋଟ ଛୋଟ ଶିଶୁମାନେ ଏହାଦ୍ୱାରା କ'ଣ ଶିଖିବେ? ଦେଖନ୍ତୁ, ଏଠି ଯେଉଁ ଖରା ହେଇଛି ନାଟିକାଟି, ଏଠି ସମ୍ପୂର୍ଣ୍ଣ ଭାବରେ ମନଗଢ଼ା। ଏଠି କହିଲା ପରେ ସେ ଯେଉଁ ପ୍ରିନ୍ସିପାଲ ସେ କହିଲେ ମୋର ଭୁଲ ହେଇଛି, କିନ୍ତୁ ଯଦି ଭୁଲ ହେଲା ଏଠି କେମିତି ମନଗଡ଼ାରେ ରାମଚନ୍ଦ୍ରଙ୍କୁ ତାଙ୍କର ମା କୋଉ ଭିଟାମିନ ଖୁଆଇଥିଲେ ଯେ ହରିଣ ପଥରେ ଦୌଡ଼ିବା ଦେଖାଯାଉଛି, ଆଉ ଦୌଡ଼ିଲା ପରେ ସେ ରାମଚନ୍ଦ୍ର ଏବଂ ମାତା ସୀତାଙ୍କ ପ୍ରତି ଅପମାନ କରାଯିବା ଅଭିଯୋଗରେ ଥାନା ଘେରାଉ କରିଛି ବଜରଙ୍ଗ ଦଳ। ଏ ବାବଦରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ମଳୟ ଭୋଇ, ଧନ୍ୟବାଦ ମଳୟ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। जदि आपंक आम भिड्टे भल लगा तेब आम चैनल को लाइक, शेयर और सब्सक्राइब करने को जमा भी भूलु ना।